ଏଠି ଯୋଉ ଅଫିସର ମାନେ ଗାଦି ମାଡ଼ି ବସିକି ଅଛନ୍ତି ଦଶ ବର୍ଷ ପନ୍ଦର ବର୍ଷ ହେଲା, ଆଜି କାର୍ଯ୍ୟର ଅବହେଳା କରାହଉଛି କେବଳ ଗାଦି ଯୋଗୁଁ। ଯଦି ଆପଣମାନେ ସହୃଦୟର ସହକାରେ ଏଇଠି ତଳଠୁ ଉପର ପର୍ଯ୍ୟନ୍ତ ଗାଦି ଯଦି ପରିବର୍ତ୍ତନ କରିବେ ଠିକ୍ କାମ ହେବା ସହିତ ଓଡ଼ିଶାର ଦୁର୍ନୀତି ହଟିବ। ଯଦି ନାହିଁ ବାରମ୍ବାର ଏବେ ଯେମିତି ପଚିଶ ବର୍ଷ ଶାସନରେ ଯେମିତି ଚାଲିଲା ଆଗକୁ ବି ସେଇ ଶାସନ ହିଁ ଚାଲିବ। ବର୍ତ୍ତମାନ ମୋହନ ସରକାରଙ୍କର ଇଏରେ ଆପଣ କ'ଣ ଆମେ ଆଶା କରୁଛୁ ମୋହନ ସରକାର ଆସିଲେ ଆର କିଛି ରିଭାଇଜ୍ ହେବ ବୋଲି, କିନ୍ତୁ ତଳଠୁ ଉପର ପର୍ଯ୍ୟନ୍ତ ଯୋଉ ଗାଦି ମାଡ଼ି ବସିଛନ୍ତି, ମୁଖ୍ୟ ଦୁର୍ନୀତିର ଗନ୍ତାର ହେଲା ଗାଦି ମାଡ଼ି ବସିବାର। ଯିଏ ଯୋଉ ଉପାୟ କରି ଯୋଉ ଗାଦି ମାଡ଼ି ବସିଛନ୍ତି ଗାଦିରୁ ହଟାଅ, ସରକାରୀ ନିୟମ ଅନୁଯାୟୀ ପ୍ରତି ଦୁଇ ବର୍ଷରେ ପ୍ରତ୍ୟେକ ଲୋକଙ୍କୁ ପରିବର୍ତ୍ତନ ଟ୍ରାନ୍ସଫର କରାଯାଉ, ପିଏନ୍ଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଟ୍ରାନ୍ସଫର କରାଯାଉ। ଯଦି ଟ୍ରାନ୍ସଫର କରାହେବ ଆସିଲା ବେଳେ ଛଅ ମାସ ସାତ ମାସ ଭୟ କରିବ, ଗଲାବେଳେ ଦଶ ମାସ ଆଠ ମାସ ଭୟ କରିବ, ମୁଁ ଗଲା ପରେ ମୋ ରେକର୍ଡ ଖରାପ ହେବ ବୋଲି। ଦୁର୍ନୀତି ହଟିବ ନାହିଁ, ଦୁର୍ନୀତି ଯଦି କରିବାକୁ ଇଚ୍ଛା ଅଛି ଗାଦିବାଲା ଥାଆନ୍ତୁ, ଯିଏ ଯୋଉଠି ଚାଷୀ କିମ୍ବା ଜନସାଧାରଣ ହଟାହଟ ହେବାର ହୁଅନ୍ତୁ, ଆମର ଆଉ କିଛି କହିବାର ନାହିଁ। ଆମେ ସଜ ପଡ଼ିଛି ଆଜି ଟିକେ କହିଦେଉଛୁ, ଏଇଟା ବି ସବୁ ଜାଗାରେ ଆମେ କହିପାରୁନୁ, ଆଜି ଗୋଟେ ମିଡ଼ିଆ ଟିକେ ସପୋର୍ଟ ମିଳିଲା ତ କହିଦେଉଛୁ। ଦେଖନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ଯନ୍ତ୍ରୀ ଯୋଉମାନେ କି ଦଶ ବର୍ଷ ବାର ବର୍ଷ ଏମିତି ରହିଛନ୍ତି, କିଭଳି ବିକାଶ ହବ କ'ଣ? ମୁଁ ସେଇଟା କହିଲି, ସବୁ ଗାଦି ମାଡ଼ିକି ବସିଛନ୍ତି। ଆଗରୁ ଯୋଉ ଥିଲା ଆମର ଫାଇଭ ଟି ଆଉ ଆମର କ'ଣ ସେ ଥିଲା ତୃତୀୟ ମହଲା, ତାଙ୍କର ନିର୍ଦ୍ଦେଶରେ ଯୋଉ ଗାଦି ମାଡ଼ିକି ବସିଛନ୍ତି, ଏ ଗାଦି ଆଜି ଓଡ଼ିଶା ପାଇଁ ବିପଦ କିଣିକି ଆଣିଛି। ଗାଦି ହଟାଅ, ସର୍ବସାଧାରଣକୁ ବଞ୍ଚାଅ।